ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଜିକାର ବିଷୟବସ୍ତୁକୁ। ତ ଆସନ୍ତୁ ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣ ସମ୍ପର୍କରେ ପଢ଼ିବା। ତ ଆଜି ଆମେ ପଢ଼ିବା ଧ୍ୱନି ଓ ଲିପି। ଧ୍ୱନି ଓ ଲିପି ପଢ଼ିବା। ଧ୍ୱନି କହିଲେ କ'ଣ, ଲିପି କହିଲେ କ'ଣ, ବର୍ଣ୍ଣ କହିଲେ କ'ଣ, ସବୁ ଆମେ ପଢ଼ିବା। ଠିକ୍ ଅଛି। ତ ଆସନ୍ତୁ ପ୍ରଥମେ ଦେଖିବା ଯେ ଧ୍ୱନି କାହାକୁ କୁହାଯାଏ। ଧ୍ୱନି କହିଲେ ଆମେ କ'ଣ ବୁଝୁ? ଧ୍ୱନି କହିଲେ କ'ଣ ନା, ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି ବୋଲି କୁହାଯାଏ। ଧ୍ୱନି କାହାକୁ କୁହାଯାଏ? ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି ବୋଲି କୁହାଯାଏ। ଧ୍ୱନି କାହାକୁ କୁହାଯାଏ ଆମେ ଜାଣିଗଲେ। ଧ୍ୱନି କାହାକୁ କୁହାଯାଏ? ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି ବୋଲି କୁହାଯାଏ। ଠିକ୍ ଅଛି, ଧ୍ୱନି କ'ଣ ଆମେ ଜାଣିଗଲେ। ତାପରେ ବର୍ଣ୍ଣ। ବର୍ଣ୍ଣ କାହାକୁ କୁହାଯାଏ ନା, ଭାଷାର ସାଙ୍କେତିକ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। ବର୍ଣ୍ଣ କାହାକୁ କୁହାଯାଏ? ଭାଷାର ସାଙ୍କେତିକ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି, ଧ୍ୱନି କାହାକୁ କୁହାଯାଏ ଆମେ ଜାଣିଗଲେ, ବର୍ଣ୍ଣ କାହାକୁ କୁହାଯାଏ ଆମେ ଜାଣିଗଲେ। ଠିକ୍ ଅଛି, ଲିପି କାହାକୁ କୁହାଯାଏ? ଲିପି କହିଲେ କ'ଣ ନା, ଧ୍ୱନିର ଲିଖିତ ରୂପକୁ ଲିପି ବୋଲି କୁହାଯାଏ। ଲିପି କାହାକୁ କୁହାଯାଏ ନା, ଧ୍ୱନିର ଲିଖିତ ରୂପକୁ ଲିପି ବୋଲି କୁହାଯାଏ। ବୁଝିଗଲେ ଆମେ ଏଠି ତିନୋଟି ଜିନିଷ ଶିଖିଲେ ଯେ ଧ୍ୱନି କାହାକୁ କୁହାଯାଏ, ବର୍ଣ୍ଣ କାହାକୁ କୁହାଯାଏ ଏବଂ ଲିପି କାହାକୁ କୁହାଯାଏ ଆମେ ଜାଣିଗଲେ। ମୁଁ ପୁଣି ଆଉ ଥରେ କହିଦେଉଛି ଯେ ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି ବୋଲି କୁହାଯାଏ। ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି ବୋଲି କୁହାଯାଏ। ଠିକ୍ ଅଛି, ଧ୍ୱନି କ'ଣ ଆମେ ଜାଣିଲେ। ଆଉ ବର୍ଣ୍ଣ କହିଲେ କ'ଣ ନା, ଭାଷାର ସାଙ୍କେତିକ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। ଭାଷାର ସାଙ୍କେତିକ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ ଯିବା ଲିପି। ଲିପି କହିଲେ କ'ଣ ନା, ଧ୍ୱନିର ଲିଖିତ ରୂପକୁ ଲିପି ବୋଲି କୁହାଯାଏ। ଧ୍ୱନିର ଲିଖିତ ରୂପକୁ ଲିପି ବୋଲି କୁହାଯାଏ। ଆମେ ଜାଣିଗଲେ ଧ୍ୱନି କହିଲେ କ'ଣ, ବର୍ଣ୍ଣ କହିଲେ କ'ଣ, ଲିପି କହିଲେ କ'ଣ ଆମେ ଜାଣିଗଲେ। ଧ୍ୱନି କହିଲେ ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି ବୋଲି କୁହାଯାଏ। ଭାଷାର ସାଙ୍କେତିକ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। ଆଉ ଧ୍ୱନିର ଲିଖିତ ରୂପକୁ ଲିପି ବୋଲି କୁହାଯାଏ। ଆମେ ଜାଣିଗଲେ। ଏବେ ଦେଖିବା ଧ୍ୱନି ଦୁଇ ପ୍ରକାରର। କ'ଣ କ'ଣ ନା, ସ୍ୱରଧ୍ୱନି ଆଉ ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ଧ୍ୱନି ଆମର ଦୁଇ ପ୍ରକାରର, ଗୋଟେ ହେଉଛି ସ୍ୱରଧ୍ୱନି ଆଉ ଗୋଟେ ହେଉଛି ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି କହିଲେ କ'ଣ? ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୁଅନ୍ତି, ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୁଅନ୍ତି ସେଗୁଡ଼ିକୁ ଆମେ ସ୍ୱରଧ୍ୱନି ବୋଲି କହିଥାଉ। ଠିକ୍ ଅଛି, ସ୍ୱରଧ୍ୱନି କହିଲେ ଆମେ ଜାଣିଗଲେ ଯେ ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୁଅନ୍ତି ସେଗୁଡ଼ିକୁ ସ୍ୱରଧ୍ୱନି ବୋଲି କୁହାଯାଏ। ଠିକ୍ ଅଛି, ସ୍ୱରଧ୍ୱନି ଆମେ ଜାଣିଗଲେ। ଏବେ ଦେଖିବା ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନି କହିଲେ କ'ଣ ନା, ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ନ ହୋଇ ସ୍ୱରଧ୍ୱନିର ସାହାଯ୍ୟରେ ଉଚ୍ଚାରିତ ହୁଅନ୍ତି ସେଗୁଡ଼ିକୁ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। ମୁଁ ପୁଣି ଆଉ ଥରେ କହିଦେଉଛି, ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ନ ହୋଇ ସ୍ୱରଧ୍ୱନିର ସାହାଯ୍ୟରେ ଉଚ୍ଚାରିତ ହୁଅନ୍ତି ସେଗୁଡ଼ିକୁ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। ଆମେ ଜାଣିଗଲେ ସ୍ୱରଧ୍ୱନି କହିଲେ କ'ଣ, ବ୍ୟଞ୍ଜନ ଧ୍ୱନି କହିଲେ କ'ଣ ଜାଣିଗଲେ। ସ୍ୱରଧ୍ୱନି କହିଲେ କ'ଣ ନା, ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୁଅନ୍ତି ସେଗୁଡ଼ିକ ହେଉଛନ୍ତି ସ୍ୱରଧ୍ୱନି। ଆଉ ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ନ ହୋଇ ସ୍ୱରଧ୍ୱନିର ସାହାଯ୍ୟରେ ଉଚ୍ଚାରିତ ହୁଅନ୍ତି ସେଗୁଡ଼ିକ ହେଉଛନ୍ତି ବ୍ୟଞ୍ଜନ ଧ୍ୱନି। ଠିକ୍ ଅଛି, ଧ୍ୱନି ଦୁଇ ପ୍ରକାର ଜାଣିଗଲେ ଆମେ, ସ୍ୱରଧ୍ୱନି ଆଉ ଗୋଟେ ବ୍ୟଞ୍ଜନ ଧ୍ୱନି। ଠିକ୍ ଅଛି, ଏତିକି ଆମେ ଜାଣିଗଲେ। ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନି ଆମେ ଜାଣିଗଲେ। ଠିକ୍ ଅଛି, ତାପରେ ଦେଖିବା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କହିଲେ କ'ଣ ନା ସ୍ୱରଧ୍ୱନିର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ସ୍ୱରଧ୍ୱନିର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି, ସ୍ୱରବର୍ଣ୍ଣ କ'ଣ? ସ୍ୱରବର୍ଣ୍ଣ କହିଲେ କ'ଣ ଆମେ ଜାଣିଗଲେ ଯେ ସ୍ୱରଧ୍ୱନିର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି, ତାପରେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କହିଲେ କ'ଣ ନା ବ୍ୟଞ୍ଜନ ଧ୍ୱନିର ସାଙ୍କେତିକ ରୂପକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ମୁଁ ପୁଣି ଆଉ ଥରେ କହିଦେଉଛି ଯେ ବ୍ୟଞ୍ଜନ ଧ୍ୱନିର ସାଙ୍କେତିକ ରୂପକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ବ୍ୟଞ୍ଜନ ଧ୍ୱନିର ସାଙ୍କେତିକ ରୂପକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି, ଆମେ ଜାଣିଗଲେ ସ୍ୱରବର୍ଣ୍ଣ କହିଲେ କ'ଣ, ବ୍ୟଞ୍ଜନ ବର୍ଣ୍ଣ କହିଲେ କ'ଣ ଆମେ ଜାଣିଗଲେ। ଠିକ୍ ଅଛି, ଜାଣିଗଲେ। ଏବେ ଦେଖିବା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଠିକ୍ ଅଛି, ତ ଏଇ କ୍ଲାସ୍ଟିକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଆଲୋଚନା କରିବା। ଏଥିରେ ଆମେ ଜାଣିଗଲେ ଯେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ ଆଉ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ଆମେ ଜାଣିଗଲେ। ଆଉ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍ଟିକୁ ଏଇଠି ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଥାଏ ଲାଇକ୍ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍ଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ।